ଚାହୁଁଛୁ ତୁ ଭଲ ପାଉ ବୋଲି। ସେଇ ପ୍ରଥମ ଦେଖାରେ ମୁଁ ବି ଆକାଶକୁ ଭଲ ପାଇ ବସିଥିଲି। ତାକୁ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ପାଗଳି ହେଇସାରିଥିଲି। ଯା ହଉ ତୁ ତ ଆକାଶ ସହିତ ମତେ ବେଦିରେ ବସିବା ପାଇଁ ସୁଯୋଗ ଦେଲୁ। ଆଉ ବେଦି ପରେ ଝିଅ ଯେତେବେଳେ ମୋ ମଥାରେ ସିନ୍ଦୁର ଦେଲେ ସେତିକି ବେଳୁ ତାଙ୍କ ପ୍ରତି ମୋ ଭଲ ପାଇବାଟା 1000 ଗୁଣ ବଢି ଯାଇଛି। ଆଉ ଏମିତିକି ତୁ ତାଙ୍କୁ ଛୁଇଁ ଦେଲେ ମୋ ଛାତି ଭିତରେ ଖାଲି ନିଆଁ ଲାଗି ଯାଉଛି। ନିଆଁ